NCPID ବା ସର୍ଟଲି ଶିଶୁ ରୋଗ ବିଶେଷଜ୍ଞମାନଙ୍କର ସଂକ୍ରମକ ରୋଗ ବିଷୟରେ ଏଇଟା ଆଲୋଚନା ହେଉଛି, ଏଇଟା ସମ୍ମିଳନୀ ହେଉଛି, ଜାତୀୟ ସମ୍ମିଳନୀ 23ତମ। ଏଇଟା ପ୍ରଥମ ଥର କରି ଓଡ଼ିଶାରେ ହେଉଛି। ପ୍ରାୟ 250 ଜଣ ଆସିଛନ୍ତି, ବଡ଼ ବଡ଼ ପ୍ରତିଷ୍ଠିତ ଡାକ୍ତର। ସେମାନେ ସମସ୍ତେ 2 ଦିନ ଧରିକି ଡିଫରେଣ୍ଟ କାମ ଉପରେ, ଛୁଆମାନଙ୍କର ଯେଉଁ ସଂକ୍ରମଣ ହେଉଛି ତା'ର କେମିତି ନିରାକରଣ ହେବ, କେମିତି ତା'ର ପ୍ରତିକାର କରାଯିବ, ଏବଂ ଏଇଟା ଆମର ଥିମ୍ ହେଲା କେମିତି ଆଣ୍ଟିବାୟୋଟିକ୍ର ମିସ୍ୟୁଜ୍ ଆଉ ଡିସ୍ୟୁଜ୍ ଏଇଟାକୁ ବନ୍ଦ କରିବା, ସମସ୍ତଙ୍କୁ ସଚେତନ କରିବା ଯେ ଆଣ୍ଟିବାୟୋଟିକ୍ର ବେଶୀ ଓଭର ୟୁଜ୍ କରିବାନି କି ମିସ୍ୟୁଜ୍ କରିବାନି। ଯେତେବେଳେ ଦରକାର ଅଛି ସେହି ସମୟରେ ଆଣ୍ଟିବାୟୋଟିକ୍ ଦେବା, ଯେତେବେଳେ ଦରକାର ନାହିଁ ଅଦରକାରିଆ ସମୟରେ ଆଣ୍ଟିବାୟୋଟିକ୍ ଦେବାର କୌଣସି ମୂଲ୍ୟ ନାହିଁ। ତାଦ୍ୱାରା ରେଜିଷ୍ଟାନ୍ସ ଡେଭଲପ୍ କରିବ ଏବଂ ଭବିଷ୍ୟତରେ କୌଣସି ଔଷଧ କାମ କରିବ ନାହିଁ ସେ ଔଷଧ, କାରଣ ଆମ 20 ବର୍ଷ ହେଲା କୌଣସି ପ୍ରକାର ନୂଆ ଆଣ୍ଟିବାୟୋଟିକ୍ ବାହାରି ନାହିଁ। କିନ୍ତୁ ରୋଗ ସଂଖ୍ୟା ବଢ଼ିଚାଲିଛି, ରୋଗ ସଂଖ୍ୟା ଆମର ବଢ଼ିଚାଲିଛି, କିନ୍ତୁ ସେଇ ସେଇ ରୋଗ ସେଇ ଔଷଧ ଦେଲାବେଳକୁ, ନୂଆ ନୂଆ ଔଷଧ ଦେଲାବେଳକୁ ସେ ଆମର ଆଉ କାମ ଯୁଆଡ଼େ ଯାହା ଦରକାର ନାହିଁ ଆମେ ଦେବୁ। 1960 ଆଜି ପର୍ଯ୍ୟନ୍ତ କେବଳ 4ଟି ଆଣ୍ଟିବାୟୋଟିକ୍ ଆମର ବାହାରିଛି ଆଉ ଆରାଉଣ୍ଡ 20ଟି ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ବୋଲି ପ୍ରୁଭ୍ ହୋଇଯାଇଛି। ତେଣୁ ଯଦି ଏଇଭଳିଆ କଣ୍ଡିସନ୍ ଚାଲେ ତାହେଲେ ଆଉ 20 ବର୍ଷ ପରେ ସାମାନ୍ୟ ଥଣ୍ଡା କାଶରେ ବି ଲୋକ ମରିବେ ଯେଉଁଠିକି ଔଷଧ କାମ କରିବନି। ଗୋଟେ ଡାଇବେଟିସ୍ ପେସେଣ୍ଟ ଗୋଡ଼ଟେ ଖଣ୍ଡିଆ ହେଲେ ସେ ଘା ଶୁଖିବ ନାହିଁ, କାହିଁକି ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରିବନି, ଏଇଭଳିଆ ପରିସ୍ଥିତି ଆସିବ। ତେଣୁ ସେଇଭଳିଆ ପରିସ୍ଥିତି ରୋକିବାକୁ ହେଲେ ଆମକୁ ବହୁତ ସଚେତନ ୱେରେ ଡିଲ୍ କରିବାକୁ ପଡ଼ିବ। ନର୍ମାଲ ଥଣ୍ଡା କାଶ ଏଇଟା ଭାଇରାଲ ୟୁଜୁଆଲି, ତେଣୁ ଆଣ୍ଟିବାୟୋଟିକ୍ ଦରକାର ନାହିଁ, କେଉଁଠି ଆଣ୍ଟିବାୟୋଟିକ୍ ଦରକାର କେଉଁଠି ଦରକାର ନାହିଁ ସେଇଟା ଆମକୁ ଭଲକି କାଲକୁଲେଟ୍ କରିକି ଦେବାକୁ ପଡ଼ିବ। ଏଇଟା ହେଉଛି ଆଜିର ଥିମ୍।